More than 10,000 BJD workers came from all over Orissa to show their support to Naveen Patnaik as he is going to attend a tripartite meeting tomorrow regarding finding a solution to the Mahanadi water row. The Chief Minister will present the view of the state on the Mahanadi issue at the tripartite meeting, which will be attended by Chhattisgarh Chief Minister Raman Singh and Union Water Resources Minister Uma Bharti. To find a solution to the Mahanadi water issue, which emerged after Orissa opposed the construction of barrages by the Chhattisgarh government on the upper catchment areas of the river, the Union Water Resources Minister has asked both the state governments to suggest a date in between September 10 and 20 to hold a discussion. The Orissa government had requested the ministry to organize talks on 17 September. So, all the MLA and MP of BJD also came with their supporters to see off the CM Naveen Patnaik at the Bhubaneswar airport today. News Desk, Reporters Today. Tini dino dhari, Rajya ro bibhinna organization ro bandhu mane, mote bheti, Mahanadi bishwre se manku mulyaban mato dei thibaru ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଖୁସିର କଥା ସେମାନେ ଏ ବିଶ୍ୱକୁ ବହୁତ ଭଲ ଭାବରେ ଆନାଲାଇଜ୍ କରିଛନ୍ତି ଓ ଉଚିତ ମତ ମଧ୍ୟ ଦେଉଛନ୍ତି। ଏ ବିଶ୍ୱ ନେଇ ବିଭିନ୍ନ ପଲିଟିକାଲ ପାର୍ଟିର ନେତାମାନେ ମଧ୍ୟ ଆସି ମୋତେ ଭେଟିଛନ୍ତି। ରାଜ୍ୟ ଓ ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ସେମାନଙ୍କୁ ବହୁମୂଲ୍ୟ ମତ ଦେଉଛନ୍ତି। ସାରା ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକମାନେ ବହୁ ଦୂରରୁ ଭୁବନେଶ୍ୱରକୁ ଆସି ଏ ବିଷୟରେ ସେମାନଙ୍କର ଚିନ୍ତା ଜଣାଇଛନ୍ତି ଓ ସେମାନଙ୍କୁ ମୂଲ୍ୟବାନ ମତ ଦେଉଛନ୍ତି। ମୋତେ ଭେଟିଥିବା ସବୁ ଲୋକଙ୍କୁ ମୁଁ ପର୍ସନାଲି ଧନ୍ୟବାଦ ଜଣାଉଛି। ଓଡ଼ିଶାର 4.5 କୋଟି ଲୋକ ମହାନଦୀ ବିଷୟ ନେଇ ସେମାନଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ସଂଗ୍ରାମରେ ମୋତେ ଦୃଢ଼ ସମର୍ଥନ ଦେଉଛନ୍ତି। ଆଇ ଆମ୍ ରିଏଲି ଗ୍ରେଟଫୁଲ୍ ଟୁ ଅଲ୍ ଦ ପିପଲ୍ ଅଫ୍ ଓଡ଼ିଶା। ମୁଁ ସେମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେବାକୁ ଚାହେଁ ଯେ ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିବି। ଦିଲ୍ଲୀର ମିଟିଂକୁ ମୁଁ ବହୁ ଆଶା ନେଇ ଯାଉଛି। ମୋର ବିଶ୍ୱାସ ଦିଲ୍ଲୀ ଦରବାର ଓଡ଼ିଶାବାସୀଙ୍କ କଥା ଶୁଣିବ ଏବଂ ମହାନଦୀ ବିଷୟରେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାର ଅଭୂତପୂର୍ବ କ୍ଷତି କରିସାରିବା ପରେ ବର୍ତ୍ତମାନ ସୁଆଙ୍ଗ କରୁଛନ୍ତି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ। ତାଙ୍କ ସମୟରେ ଗୋଟିଏ ବି ମଧ୍ୟମ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ସିଏ ନା ଶିଳାନ୍ୟାସ କରି ତାକୁ ସଫଳତାର ସହିତ ତା'ର ଲୋକାର୍ପଣ କରିଛନ୍ତି। ଗୋଟିଏ ବି ପ୍ରୋଜେକ୍ଟ ଗୋଟିଏ ବି ବଡ଼ ପ୍ରୋଜେକ୍ଟ ସେ ଲୋକାର୍ପଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଯେତେବେଳେ ସାରା ଓଡ଼ିଶାବାସୀ ତାଙ୍କଠାରୁ ଉତ୍ତର ଚାହୁଁଛି ଯେ ଅନ୍ୟାନ୍ୟ ରାଜ୍ୟମାନେ ତାଙ୍କର ଜଳସମ୍ପଦକୁ ସୁରକ୍ଷିତ କରି ତାଙ୍କର ଜମିକୁ ଜଳସେଚିତ କରିବାର ଯେତେବେଳେ ବ୍ୟବସ୍ଥା କରୁଛନ୍ତି, ଇଏ ଜଳସମ୍ପଦର ସୁରକ୍ଷା ନ କରି କିଛି ଶିଳ୍ପପତିମାନଙ୍କୁ ପାଣି ଦେଇଛନ୍ତି ଏବଂ ତାଙ୍କଠାରୁ ମଧ୍ୟ ହଜାର ହଜାର କୋଟି ଟଙ୍କା ଟିକସ ବର୍ତ୍ତମାନ ପର୍ଯ୍ୟନ୍ତ ଆଦାୟ କରିନାହାନ୍ତି। ଇଏ ପ୍ରଶ୍ନ ଯେତେବେଳେ ଓଡ଼ିଶାବାସୀ କରୁଛନ୍ତି ସେତେବେଳେ ବିଜୁ ଜନତା ଦଳର ତାଙ୍କର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ନେଇକି ଏ ପ୍ରଶ୍ନଟି କରୁଛନ୍ତି। ଏ କଥା ହେଉଛି, ମୁଁ କହିଲି ପରେ ଇଏ ଗୋଟେ ନାଟକର ଅଂଶବିଶେଷ। ଯେତେବେଳେ ଓଡ଼ିଶାର ସମସ୍ତ ରାଜନୈତିକ ଦଳ ଯେଉଁମାନେ ବି ଯାଇଥିଲେ ତାଙ୍କ ସମେତ ବିଶେଷ ସମସ୍ତ ରାଜନୈତିକ ଦଳ ଯେତେବେଳେ ତାଙ୍କୁ ବିନମ୍ର ଅନୁରୋଧ କଲେ ଯେ ହେ ନବୀନ ବାବୁ, ଓଡ଼ିଶାର ଜଳସମ୍ପଦର ଦାୟିତ୍ୱ ତୁମର, ତୁମେ ସମସ୍ତଙ୍କୁ ଡାକ, ଆମେ ଏକତ୍ରିତ ଏ ଯେଉଁ ସମସ୍ୟା ଆପଣ ଛିଡ଼ା କରିଛନ୍ତି ତା'ର ସମାଧାନ ପାଇଁ ଉଦ୍ୟମ କରିବା। ନବୀନ ବାବୁ ଡାକିଲେ ନାହିଁ। ବର୍ତ୍ତମାନ ସେ ନାଟକ କରୁଛନ୍ତି। ସେ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛନ୍ତି ବୋଲିକରି ଯେତେବେଳେ ମିଡ଼ିଆକୁ କହିସାରିଲେ ତାପରେ ଏ ନାଟକ କାହିଁକି, ତାଙ୍କର ଏଇଟା ପୁରା ରାଜନୀତି ଦ୍ୱାରା ଅଭିପ୍ରେତ।
ତାଙ୍କୁ ଯୋଦ୍ଧା ବୋଲି କେବେ ଗ୍ରହଣ କରିନୁ, ତାଙ୍କୁ ଆମେ ଜାଣିଛୁ ନମ୍ବର ୱାନ୍ ମାୟା। ଆଜି ଯେଉଁଭଳି ଭାବେ ବସ୍ରେ, ଟ୍ରକ୍ରେ, ଟ୍ରେକର୍ରେ, ଅଟୋରେ ଚାରିଆଡ଼ୁ ଲୋକ ବୁହାଇ ବାଜା ବଜାଇ ଗଲେ ଯେମିତି ଗଡ଼ ଜିତିଛନ୍ତି, ଆଉ ଏଗାରଟା ବନ୍ଧ ହେଲା ଛତିଶଗଡ଼ରେ ସେ ଜାଣିପାରିଲେନି। ଆଜି ଯାଉଛନ୍ତି ସେ ବୀର ବେଶ ହେଇକିରି ବାଜା ବଜାଇକିରି ନେଉଟେଇବା ପାଇଁ। ଯଦି ସେ ଆମ ରାଜ୍ୟର ପ୍ରାପ୍ୟ ପାଣି ବ୍ୟବସ୍ଥା କରିପାରିବେ, ସେ କ'ଣ 15,000 ମୁଁ 25,000 ଲୋକ ନେଇକି ତାଙ୍କୁ ଏରୋଡ୍ରମ୍ ରିସିଭ୍ କରିବି। ଓଡ଼ିଶା ମାଟିର ଯଦି ପ୍ରକୃତରେ ପୁଅ ତମେ ଯାଇଛ ଆଲୋଚନାକୁ, ଓଡ଼ିଶାର ଯେଉଁ ପ୍ରାପ୍ୟ ପାଣି 82 ବିଲିୟନ୍ କ୍ୟୁସେକ୍ ପାଣି ଯଦି ମହାନଦୀରେ ଆସିବ, ହୀରାକୁଦ ଦେଇ ଯିବ, ତାହେଲେ ଆମେ ସେ ତ 15,000 ଭଡ଼ାଟିଆଙ୍କୁ ଆଣି ନେଇକି ଯାଇଥିଲେ ତାଙ୍କ କର୍ମୀ କି ବାଜା ବଜାଇକି, ମୁଁ 25,000 ଲୋକ ବାଣ ବଜାଇ ବାଜା ବଜାଇ ବାଣ ଫୁଟେଇ ମକୁଟ ପିନ୍ଧେଇ ତାଙ୍କୁ ଆଣିବି। ଏ ଗୋଟେ ସାରଣ ମେଲା କଲେ ଡ୍ରାମା କହୁଛନ୍ତି 20,000 ଲୋକ କାଲି ଆପତ୍ତି କରିଛନ୍ତି, ସେ କାଗଜ ଗୁଡ଼ା କ'ଣ 20,000 ଦେଖିବାକୁ କେତେଦିନ ଲାଗିବ? ମ କାଲି ଗ୍ରହଣ କଲେ ଆଜି ପଳେଇଛନ୍ତି, ଏମିତି ନୋଟେଇ ଦେବେ? ଆଉ ଯେଉଁ ଲୋକ 8 ବର୍ଷ ହେଲାଣି ବନ୍ଧ ପଡ଼ୁଛି କିଛି କରିପାରିଲେନି, ଆଜି ବାଜା ବଜାଇ ଲୋକଙ୍କୁ ଭଡ଼ାଟିଆଙ୍କୁ ଆଣି ଗୋଟେ ପ୍ରହସନ କରି ଯାଉଛନ୍ତି, କ'ଣଟା ଆମେ ବିଜୟ କରିବୁ? ମିଛରେ ଗୋଟେ ଶୁଖିଲା ଦରବାର। ଯଦି ସେ ପ୍ରକୃତରେ ନବୀନ ପଟ୍ଟନାୟକ ତୁମର ନିଜତ୍ୱ ଅଛି, ବାଜା ବଜାଇ ଆଜି ତୁମ ୱାର୍କରଙ୍କୁ ନେଇକି ଯାଇଛ, ଯଦି ସକ୍ସେସଫୁଲ ହେଇ ଆସିବ 82 ବିଲିୟନ୍ କ୍ୟୁସେକ୍ ପାଣି ଯଦି ଆସିବ ମହାନଦୀରେ, ମୁଁ 20,000 ଲୋକ ନେଇକି ତାଙ୍କୁ ଏରୋଡ୍ରମ୍ ରିସିଭ୍ କରିବି ବୋଲି ସ୍ଥିର କରିବି।